ଓଡ଼ିଶାରୁ ଗାୟବ ହେଉଛି ଏଟିଏମ୍। ଦିନକୁ ଦିନ କମୁଛି ଏଟିଏମ୍ର ସଂଖ୍ୟା। ଗୋଟାଏ ପରେ ଗୋଟାଏ ଏଟିଏମ୍ ବନ୍ଦ କରୁଛନ୍ତି ବ୍ୟାଙ୍କ। ଟାଉନ ଏରିଆରେ କମୁଛି ଏଟିଏମ୍ର ବ୍ୟବହାର। ୟୁପିଆଇ ଯୁଗରେ ଏଟିଏମ୍ର ବ୍ୟବହାର କମୁଛି। ଅନଲାଇନ୍ ପେମେଣ୍ଟ ଯୋଗୁଁ ଲୋକ ଏଟିଏମ୍କୁ ଗୁରୁତ୍ୱ ଦେଉନାହାନ୍ତି। ନଗଦ ବଦଳରେ ଡିଜିଟାଲ ପେମେଣ୍ଟକୁ ବେଶୀ ଗୁରୁତ୍ୱ ଦେବାରୁ ବ୍ୟାଙ୍କଗୁଡ଼ିକ ମଧ୍ୟ ଗୋଟାଏ ପରେ ଗୋଟାଏ ଏଟିଏମ୍ ବନ୍ଦ କରୁଛନ୍ତି। 2025 ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ 6025ଟି ଏଟିଏମ୍ ଥିବାବେଳେ 2026 ମାର୍ଚ୍ଚ ଶେଷ ସୁଦ୍ଧା ଏହି ସଂଖ୍ୟା 5309କୁ ଖସିଛି। ବର୍ଷକ ମଧ୍ୟରେ ଓଡ଼ିଶାରେ 716ଟି ଏଟିଏମ୍ ବନ୍ଦ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥାଟି ହେଉଛି, ରୁରାଲ ଏରିଆ ଅପେକ୍ଷା ଅର୍ବାନ ଏରିଆରେ ଏଟିଏମ୍ ବେଶୀ ବନ୍ଦ ହେଉଛି। ଖୋର୍ଦ୍ଧାରେ ସର୍ବାଧିକ 163 ଏଟିଏମ୍ ବର୍ଷକ ଭିତରେ ବନ୍ଦ ହୋଇଛି। କ୍ୟାପିଟାଲ ଭୁବନେଶ୍ୱରର ଆକାଉଣ୍ଟ ହୋଲ୍ଡର ବି ଏ ଚିଠାରେ ଆସୁଛନ୍ତି। ରାଜଧାନୀରେ ବି ଏଟିଏମ୍ର ବ୍ୟବହାର କମିଛି। ସେହିପରି ଓଡ଼ିଶାର ପ୍ରମୁଖ ସହର କଟକରେ ବି ସମାନ ଅବସ୍ଥା। ବର୍ଷକରେ କଟକରେ 58ଟି ଏଟିଏମ୍ ବନ୍ଦ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏଟିଏମ୍ର ଆଦୌ ବ୍ୟବହାର ହେଉନଥିବାରୁ ବ୍ୟାଙ୍କକୁ ଏମିତି ନିଷ୍ପତ୍ତି ନେବାକୁ ପଡ଼ିଛି। ସୁନ୍ଦରଗଡ଼ରେ 49, ବାଲେଶ୍ୱରରେ 41, ଗଞ୍ଜାମରେ 31, କେନ୍ଦୁଝରରେ 30, ପୁରୀରେ 23, ଅନୁଗୁଳରେ 19 ଓ ବଲାଙ୍ଗୀରରେ 16ଟି ଏଟିଏମ୍ ବନ୍ଦ ହୋଇଛି। ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ କେବଳ ବୌଦ୍ଧକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲାରେ ଏଟିଏମ୍ ସଂଖ୍ୟା କମୁଛି, ଯାହାର ସର୍ବାଧିକ ପ୍ରଭାବ ପଡ଼ିଛି ଖୋର୍ଦ୍ଧା ଓ କଟକରେ। ଡିଜିଟାଲ ପେମେଣ୍ଟ ବଢୁଥିଲେ ମଧ୍ୟ ଗ୍ରାମାଞ୍ଚଳ ଓ ଅର୍ଦ୍ଧ ସହରାଞ୍ଚଳର ଅନେକ ଲୋକ ଏବେ ବି ନଗଦ ଟଙ୍କା ପାଇଁ ଏଟିଏମ୍ ଉପରେ ନିର୍ଭର କରୁଛନ୍ତି। ଆନୁପାତିକ ଭାବରେ ଦେଖିବାକୁ ଗଲେ ରୁରାଲ ଏରିଆ ବା ଗ୍ରାମାଞ୍ଚଳରେ ଏବେ ବି ନଗଦ ଟଙ୍କା ପାଇଁ ଏଟିଏମ୍ ଉପରେ ନିର୍ଭରଶୀଳତା ଅଛି। ଗ୍ରାମାଞ୍ଚଳରେ ଏଟିଏମ୍ ବ୍ୟବହାର ଉପରେ ଏତେଟା ପ୍ରଭାବ ପଡ଼ିନାହିଁ। ତଥାପି ଓଡ଼ିଶାରେ ଦ୍ରୁତ ଗତିରେ ଏଟିଏମ୍ ସଂଖ୍ୟା ହ୍ରାସ ପାଉଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏଟିଏମ୍ ବନ୍ଦ କରୁଛନ୍ତି ବ୍ୟାଙ୍କ? ଏକ୍ସପର୍ଟଙ୍କ ମତରେ ୟୁପିଆଇ ଓ ଡିଜିଟାଲ ପେମେଣ୍ଟର ବଢୁଥିବା ବ୍ୟବହାର, ଏଟିଏମ୍ର କମ୍ ବ୍ୟବହାର ଏବଂ ପରିଚାଳନା ଖର୍ଚ୍ଚ ବଢ଼ିବା ହିଁ ଏସବୁର ମୁଖ୍ୟ କାରଣ। ଗୋଟାଏ ପଟେ ଏଟିଏମ୍ ୟୁଜର୍ସଙ୍କ ସଂଖ୍ୟା କମୁଥିବା ବେଳେ ଅନ୍ୟପଟେ ବ୍ୟାଙ୍କର ବ୍ରାଞ୍ଚ ବଢୁଛି। 2025ରେ ଓଡ଼ିଶାରେ 5807ଟି ବ୍ୟାଙ୍କ ଶାଖା ଥିବାବେଳେ ବର୍ଷକ ମଧ୍ୟରେ 176ଟି ନୂଆ ଶାଖା ଯୋଡ଼ି ହେଇ 5983କୁ ପହଞ୍ଚିଛି। ଏଭଳି ସମୟରେ ବର୍ଷକ ମଧ୍ୟରେ 716 ଏଟିଏମ୍ ବନ୍ଦ ହେବା ବ୍ୟାଙ୍କିଂ ସେବାରେ ଉପଲବ୍ଧତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଏବେ ଦେଖିବାକୁ ବାକି ରହିଲା, ଏ ସ୍ଥିତିକୁ ସୁଧାରିବା ପାଇଁ କି ପଦକ୍ଷେପ ନେଉଛନ୍ତି ବ୍ୟାଙ୍କ ଓ ସରକାର। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।